ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ଦୁଇ ନୂଆ ନିର୍ବାଚନ କମିଶନରଙ୍କ ନାଁ। ଦୁଇ ଜଣ କମିଶନରଙ୍କ ନାଁ ଚୟନ ପାଇଁ March 13 କିମ୍ବା 14 ବସିବ ସର୍ଚ୍ଚ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିବ ଆଉ ଏକ ବୈଠକ। ଉକ୍ତ ବୈଠକରେ ଦୁଇ ନିର୍ବାଚନ କମିଶନରଙ୍କ ନାଁ ଉପରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। March 15 ବସିବାକୁ ଥିବା ବୈଠକ ପରେ ଦେଶକୁ ବୁଲିବେ ଦୁଇ ନୂଆ ନିର୍ବାଚନ କମିଶନର। ଚଳିତ ବର୍ଷ February 14 ନିର୍ବାଚନ କମିଶନର ଭାବେ କାର୍ଯ୍ୟ କରିଥିବା ଅନୁପ ଚନ୍ଦ୍ର ପାଣ୍ଡେଙ୍କ କାର୍ଯ୍ୟକାଳ ଶେଷ ହୋଇଥିଲା। ଏହାପରେ ଶନିବାର ଅରୁଣ ଗୋଏଲ ଅଚାନକ ଇସି ପଦରୁ ଇସ୍ତଫା ଦେଇଥିଲେ, ଫଳରେ ଦୁଇଟିଯାକ ନିର୍ବାଚନ କମିଶନର ପଦ ଏବେ ଖାଲି ପଡ଼ିଛି। ଏହି ପ୍ୟାନେଲରେ କେବଳ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ରହିଛନ୍ତି। ପୂର୍ବରୁ ବରିଷ୍ଠତା ଭିତରେ ରାଷ୍ଟ୍ରପତି ନିର୍ବାଚନ କମିଶନର ନିଯୁକ୍ତ କରୁଥିବା ବେଳେ ନିକଟରେ ଆଇନରେ ସଂଶୋଧନ ହୋଇଛି। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु।